रोम रोम भाइयों। दीदी दीदी रुको कौन जरा। करूଛ? ଏଇ ବସିଥିଲି ଆଉ କାମ ଥିଲା କି हाँ କ'ଣ କାମ ଥିଲା ତମ ପାଇଁ ଗୋଟେ ଆଜି ଚ୍ୟାଲେଞ୍ଜଟେ ଅଛି। କି ଚ୍ୟାଲେଞ୍ଜ ଆଇଡିଆ ଯାଅ ସବୁ 10 ପ୍ରକାର ଫୁଲ ଆଣିକି ମତେ ଦିଅ। ଆରେ ଏତେ ଫୁଲ କ'ଣ କରିବୁ ଗୋଟେ କାମ ଆଚ୍ଛା ମୁଁ ଏତେ ଗୁରେ ଫୁଲ ଆଣିଲେ ମୋତେ କ'ଣ ମିଳିବ ତମକୁ ଗୋଟେ ବଡ ଗିଫ୍ଟ ଆଚ୍ଛା ଠିକ୍ ଅଛି ଓକେ ତ ସାଙ୍ଗମାନେ ଇଏ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଛି ଦେଖିବା ସେଇ ଚ୍ୟାଲେଞ୍ଜଟା ମୁଁ ମାନେ ଜିତୁଛି ନା ନାହିଁ ତ ଚ୍ୟାଲେଞ୍ଜ ଦେଖିବା ଚାଲ। रोम रोम भाइयों। ତ ମାଲିକ ଜୟ ଜଗନ୍ନାଥ ତ ଶୁଣିଲେ ତ ସେ କ'ଣ କହିଲା ତ ମୁଁ ବି ଆଉ ଡେରି ନ କରି ସମସ୍ତଙ୍କ ବାଡ଼ିରେ ପଶିକି ଫୁଲ ଚୋରି କରିଥିଲି ମାନେ ମୁଁ ସେତେବେଳେ ହେଇଯାଇଥିଲି ଫୁଲ ଚୋରାଣୀ ତ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିଦେଇଛି ଯେତେବେଳେ ହାରିବାର ତ ପ୍ରଶ୍ନ ହିଁ ଉଠୁନି ତ ଯେତେ ଯାହା କଷ୍ଟ କରିକି ମୁଁ ଚ୍ୟାଲେଞ୍ଜଟାକୁ ଜିତିବି ତ ଦେଖିପାରୁଥିବେ ହାତ ନ ପାଇକି ବି ମୁଁ ବାଡ଼ି ଫାଡ଼ି ସାହାଯ୍ୟରେ ତୋଳି ଆଣୁଛି ସବୁ ଫୁଲକୁ ଲାଷ୍ଟରେ ଦୁଇଟା ହରଗୋଳା ଗଛ ଆଉ ଗୋଲାପ ଫୁଲ ଦୁଇଟା ତୋଳି ଆଣିକି ମୋର କମ୍ପ୍ଲିଟ୍ ହେଇଥିଲା ଫୁଲ ତୋଳା ହେଇଛି ଚାଲନ୍ତୁ ଆମେ ଜାଣିବା 10 ପ୍ରକାର କହିଛନ୍ତି ଦେଖିବା କେତେ ପ୍ରକାର ହେଇଛି ଚାଲନ୍ତୁ ଆମେ ଦେଖିବା କେତେ ତ ଏଠି ତା ମନ ବି ପୁରା ଖୁସି ହେଇଯାଇଛି ତାପରେ ତ ସେ ଲାଗି ପଡ଼ିଲା ଫୁଲ ଗଣିବାରେ କାଳେ ମୁଁ ଚ୍ୟାଲେଞ୍ଜଟା ହାରି ଯାଇଛି କି ତ ଫାଇନାଲ୍ ତା ଫୁଲ ଗଣା ସରିଗଲା ଆଉ 10 ପ୍ରକାର ବି ପୁରା ହେଇଯାଇଥିଲା ଆଚ୍ଛା ଫୁଲରେ ନେଇ କ'ଣ କରିବୁ ଆରେ ଫୁଲ ତ ସବୁ ପାଇଲୁ ମୋ ଗିଫ୍ଟ କାଇଁ ତମକୁ ଏତେ ଭାବୁଛୁ କ'ଣ ଜଲ୍ଦି ଦେ ଆରେ ମୋତେ ଏଟା କାଇଁ ଧରେଇ ଦେଲୁ ମୋ ଗିଫ୍ଟ रुको जरा ତମ सबर ଗିଫ୍ଟ करो ହେଇନିଆ এইটা ଚ୍ୟାଲେଞ୍ଜ ଜିତି ଯାଇଛି ଆଉ ଗିଫ୍ଟ ହିସାବରେ ଦେଖିବାକୁ ମୁଣ୍ଡ ଲଗାଇଥିବ ଫୁଲଟା ଆଉ ଏଇ ସାଙ୍ଗମାନେ ସିଏ ତ ମୋ ପ୍ରତି ଅନ୍ୟାୟ କରିଦେଲା କହିଲେ ଠିକ୍ ନା ଭୁଲ ମୋତେ କମେଣ୍ଟରେ ଜଣାନ୍ତୁ।